ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲ୍ଡକୁ ସ୍ୱାଗତ। ବନ୍ଧୁଗଣ, କାର୍ତ୍ତିକ ମାସ ଆରମ୍ଭ ହୋଇଯାଇଛି। ଏହି କାର୍ତ୍ତିକ ମାସରେ ଆରମ୍ଭ କରନ୍ତୁ ଏହି ନିୟମ, ଯାହାକି ଆପଣଙ୍କର ପୂଜା ପାଠ, ଦାନ ଧର୍ମ, ପୁଣ୍ୟର ପରିମାଣକୁ ଦୁଇ ଗୁଣ ନୁହେଁ, ତିନି ଗୁଣ ନୁହେଁ, 100 ଗୁଣ ବଢ଼ାଇ ଦେଇ ଆପଣଙ୍କ ଜୀବନରେ ଭରିଦେବ ଖୁସି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲଟିକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। କାର୍ତ୍ତିକ ମାସକୁ ହିନ୍ଦୁ ଧର୍ମରେ ପବିତ୍ର ମାସ ରୂପେ ଗ୍ରହଣ କରାଯାଇଥାଏ। ଏହି ମାସଟି ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ମାସଟି ବୋଲି ବିଶ୍ୱାସ କରାଯାଏ। ଶାସ୍ତ୍ର ଅନୁସାରେ ଏହି ମାସରେ ଜପ, ତପ, ଦାନ, ଧର୍ମ ଏବଂ ପୂଜା ପାଠ କରିବା ଦ୍ୱାରା ଜୀବନର ସବୁ ସମସ୍ୟା ଦୂର ହୋଇଥାଏ ଏବଂ ଘରେ ସୁଖ ଶାନ୍ତି ଭରି ରହିଥାଏ। କୁହାଯାଏ କି ଭଗବାନ ବିଷ୍ଣୁ ନାରଦଙ୍କୁ ଏହି ମାସର ମହାନତା ବିଷୟରେ କହିଥିଲେ। ଏହା ସହିତ ଏହି ମାସରେ କିଛି ମୁଖ୍ୟ ନିୟମ ରହିଛି, ତାହା ବିଷୟରେ ମଧ୍ୟ କହିଥିଲେ, ଯାହାକୁ କରିବା ଦ୍ୱାରା ସମସ୍ତଙ୍କର ମନୋକାମନା ପୂର୍ଣ୍ଣ ହୋଇଥାଏ ଏବଂ ଗୃହକୁ ସୁଖ ଶାନ୍ତିର ଆଗମନ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଏହି ନିୟମ ବିଷୟରେ, ଯାହାକୁ ପାଳନ କରି ଆପଣ ଭଗବାନଙ୍କ କୃପା ଲାଭ କରିପାରିବେ। ଭଗବାନ ବିଷ୍ଣୁଙ୍କର ତୁଳସୀ ପତ୍ର ପ୍ରିୟ ହେବା କାରଣରୁ ଏହି ମାସରେ ତୁଳସୀ ପତ୍ରକୁ ଅଧିକା ମହତ୍ତ୍ୱ ଦିଆଯାଇଥାଏ। କହିବାକୁ ଗଲେ ତୁଳସୀ ମାତାକୁ ସବୁବେଳେ ପୂଜା କରିବା ଉଚିତ, କିନ୍ତୁ ଏହି ମାସରେ ତାଙ୍କର ପୂଜା କରିବା ଦ୍ୱାରା ଦେବୀ ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର କୃପା ଲାଭ ହୋଇଥାଏ। ତେଣୁ ଏହି ମାସରେ ତୁଳସୀ ମାତାଙ୍କୁ ପୂଜା କରିବା, ତୁଳସୀ ପତ୍ର ଖାଇବା, ତୁଳସୀ ଗଛ ଲଗାଇବା, ତୁଳସୀ ବିବାହ କରାଇବା ଅତ୍ୟନ୍ତ ଶୁଭ ହୋଇଥାଏ। ତେଣୁକରି ଏହି ମାସରେ ନିୟମିତ ଦୀପ ତୁଳସୀ ଗଛ ମୂଳରେ ଲଗାଇବା ପାଇଁ କୁହାଯାଇଥାଏ। ତା ବ୍ୟତୀତ ସମ୍ପୂର୍ଣ୍ଣ ମାସରେ ନଦୀ କିମ୍ବା ପୋଖରୀରେ ଦୀପଦାନ କରିବା ଉଚିତ। ଏହାଦ୍ୱାରା ଘରେ ଉପସ୍ଥିତ ନକାରାତ୍ମକ ବାତାବରଣ ଦୂର ହୋଇଥାଏ ଏବଂ ଜୀବନରେ ସୁଖର ଆଗମନ ହୋଇଥାଏ। ଏହି ମାସରେ ବିଛଣା ଅପେକ୍ଷା ଭୂମି ଉପରେ ଶୋଇବା ଉଚିତ। ବିଶ୍ୱାସ କରାଯାଇଥାଏ କି ଏହି ମାସରେ ଭୂମିରେ ଶୋଇବା ଦ୍ୱାରା ମନ ଖୁସି ରୁହେ, ହୃଦୟରୁ ନକାରାତ୍ମକ ଭାବନା ଦୂର ହୋଇ ସକାରାତ୍ମକ ଭାବନା ଉପୁଜିଥାଏ, ଯାହାଫଳରେ ମଣିଷର ମନ ଶରୀର ପ୍ରଫୁଲ୍ଲ ରୁହେ। ମାନ୍ୟତା ରହିଛି କି ଏହି ମାସରେ ଦେହରେ ତେଲ ଲଗାଇବା ଉଚିତ ନୁହେଁ। ଯଦି ଶରୀରରେ ତେଲ ଲଗାଇବା ପାଇଁ ଚାହୁଁଛନ୍ତି, ତେବେ କେବଳ ନରକ ଚତୁର୍ଦ୍ଦଶୀ ଅର୍ଥାତ୍ ଦିୱାଲୀର ପୂର୍ବଦିନ ତେଲ ଲଗାଇ ପାରିବେ। କାର୍ତ୍ତିକ ମାସ ସାରା ମୁଗ, ମସୁର, ଚଣା, ରାଇ ଆଦି ସେବନ କରିବା ଉଚିତ ନୁହେଁ। ତା ସହ ମାଛ, ମାଂସ, ଅଣ୍ଡା, ମଦ ଠାରୁ ଦୂରେଇ ରହିବା ଉଚିତ ମଧ୍ୟ। ଯେଉଁମାନେ ଏହି ମାସରେ ବ୍ରତ କରିଥାନ୍ତି, ସେମାନେ ଏହି ମାସରେ ତପସ୍ୱୀ ବା ସନ୍ନ୍ୟାସୀ ଭଳି ଜୀବନ ଅତିବାହିତ କରିବା ଉଚିତ। ଏହା ସହିତ କମ୍ କଥା କହିବା, ସମସ୍ତଙ୍କ କଥା ଶୁଣିବା, ଝଗଡ଼ା ନ କରିବା, କାହା ବିଷୟରେ ଖରାପ କଥା ନ କହିବା ଆଦି କଥା ବି ପାଳନ କରିବା ଉଚିତ। ଏହି ସମୟରେ ବ୍ୟକ୍ତି ନିଜ ଉପରେ ନିୟନ୍ତ୍ରଣ ରଖିବା ଉଚିତ। ଏହି ମାସରେ ବ୍ରହ୍ମଚର୍ଯ୍ୟ ପାଳନ କରିବା ଉଚିତ। ପ୍ରଭୁଙ୍କ ନାମ ସ୍ମରଣ କରିବା ଉଚିତ। ମନାଯାଏ କି ଏହା କରିବା ଦ୍ୱାରା ପତିପତ୍ନୀଙ୍କ ମଧ୍ୟରେ ବିବାଦ ସମାପ୍ତ ହୋଇଥାଏ। ଏହା ସହିତ ଏହି ମାସରେ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବା ଦ୍ୱାରା ବ୍ୟକ୍ତି ମନରେ ସକାରାତ୍ମକ ଉର୍ଜା ଜାତ ହୋଇଥାଏ, ଯାହାଫଳରେ ବ୍ୟକ୍ତିର କାର୍ଯ୍ୟ ପ୍ରତ୍ୟେକ କ୍ଷେତ୍ରରେ ସଫଳ ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତାହେଲେ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତ ଦିଅନ୍ତୁ। ନମସ୍କାର।